ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ କଳିଙ୍ଗା ଘାଟି। କଳିଙ୍ଗା ଘାଟରେ ଟଣ୍ଡା ଦେଖିପାରୁଥିବେ, ଏଇଟା ହେଉଛି ଖତରନାକ ଟଣ୍ଡା ପୁରା। ଆଉ ଏ ଟଣ୍ଡରେ ସଦାବେଳେ ଏକ୍ସିଡେଣ୍ଟ ହୁଏ, ଆପଣ ଦେଖିପାରୁଥିବେ ଗୋଟେ ଟ୍ରକ୍ ପୁରା ପୁରା ଖତରନାକ ଟାଇପ୍ର ଏକ୍ସିଡେଣ୍ଟ ହେଇଛି, ମାନେ କିଛି ନାହିଁ। ଟ୍ରକ୍ଟା ହେଉଛି ତେଲେଙ୍ଗାନାର ପୁରା, ଏଇ ପାର୍ଶ୍ୱଟା ଦେଖିପାରୁଥିବେ ଲେବଲ୍ କ୍ରସ୍ଟା ପୁରା ଉଡ଼ିଯାଇଛି, ପୁରା କିଛି ନାହିଁ ଅସ୍ତବ୍ୟସ୍ତ। ଏବଂ ତା'ର ରାଇଟ୍ ସାଇଡ୍ ପୁରା ଚକା ଫାଟିଯାଇଛି, ଡ୍ରାଇଭର୍ ସାଇଡ୍ର ପୁରା ସାଇଡ଼୍ଟା ପୁରା କେଚ କେଚା ହେଇଯାଇଛି। ଏଇଟା ବର୍ତ୍ତମାନ ଏକ୍ସିଡେଣ୍ଟଟା, ଏଇଟା କାଲି ରାତିରେ ହେଇଛି, ଡ୍ରାଇଭର୍ ପୁରା ସିରିୟସ୍ ଆଉ ବଞ୍ଚିଯାଇଛି ଡ୍ରାଇଭର୍ଟା, ଦେଖିପାରୁଥିବେ।